ଆଜିଠାରୁ ମାଆ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଖୋଲିବାକୁ ଯାଉଛି ଭାଗ୍ୟର ତାଲା। ଏହି ରାଶିର ବ୍ୟକ୍ତିମାନଙ୍କର ଅଚାନକ ଭାଗ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏବେଠାରୁ ଦୁଃଖ କଷ୍ଟର ସମସ୍ୟା ଅନ୍ତ ହେବା ପାଇଁ ଯାଉଛି, ଆରମ୍ଭ ହେବାକୁ ଯାଉଛି ଶୁଭ ସମୟ। ତେବେ ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଗ୍ରହ ନକ୍ଷତ୍ରଙ୍କର ସଂଯୋଗରୁ ସୃଷ୍ଟି ହେବାକୁ ଯାଉଛି ମହାଲକ୍ଷ୍ମୀ ଯୋଗ, ଯାହାକି ଦର୍ଶକ ବନ୍ଧୁ ଏହି ଯୋଗ ମାର୍ଗଶୀର ମାସର ତୃତୀୟ ପାଳିରେ ସୃଷ୍ଟି ହେଉଛି। ଏହା ଅତ୍ୟନ୍ତ ଶୁଭଙ୍କର ସଙ୍କେତ ରହିଅଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମଶରେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ରାଜକୁମାର ବୁଧ ଗ୍ରହ ଗୁରୁବାର ସକାଳ 8:25 ସମୟରେ ତୁଳା ରାଶିକି ଚଳନ କରିବେ। ଏହା ସହିତ ଏହି ଶୁଭ ସମକ୍ଷରେ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଦର୍ଶକ ବନ୍ଧୁ ମହାଲକ୍ଷ୍ମୀ ରାଜଯୋଗ ଅତ୍ୟନ୍ତ ଶୁଭ ଯୋଗ। ଯେଉଁ ରାଶିର ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିଥାଏ ସେମାନଙ୍କ ଭାଗ୍ୟ ଅଚାନକ ଭାବରେ ପରିବର୍ତ୍ତନ ହୋଇଥାଏ ଏବଂ ମହାଲକ୍ଷ୍ମୀଙ୍କର ସ୍ୱୟଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା କି ସେହିସବୁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଜୀବନର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ, ଅର୍ଥର ସମସ୍ୟା ମଧ୍ୟ ଦୂର ହୋଇଥାଏ, ଆର୍ଥିକ ଉନ୍ନତି ହେବା ସହିତ ଜୀବନରେ ଅନେକ ପ୍ରକାର ସୁଖ ସୁବିଧା ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମାର୍ଗଶୀର ମାସର ଏହି ଗୁରୁବାରରେ ସୃଷ୍ଟି ହୋଇଥିବା ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବା ପାଇଁ ଯାଉଛି ଏବଂ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କ ରାଶି ଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ଆପଣଙ୍କ ପାଇଁକି ଶୁଭଦାୟକ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଏହି ସମୟରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଗ୍ରହ ନକ୍ଷତ୍ର ଦ୍ୱାରା ସୃଷ୍ଟି ହୋଇଥିବା ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଅଛି, ଯାହାକି ଏହି ରାଶିଙ୍କ ପାଇଁକି ବେଶ୍ ଶୁଭଦାୟକ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଶେଷ କରି ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଚାକିରିରେ ପଦୋନ୍ନତି ପାଇବା ସହିତ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ସେହିପରି ଏହି ରାଶିର ବେରୋଜଗାରିଆ ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣଙ୍କୁ ଭଲ ନିଯୁକ୍ତି ମିଳିବାର ଯୋଗ ବନୁଅଛି। ସେହିପରି ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପୁରୁଣା ବିନିଯୋଗରୁ ଆପଣ ଲାଭବାନ ହୋଇପାରନ୍ତି, ବ୍ୟବସାୟରେ ଉନ୍ନତି ହେବା ସହିତ ବହୁତ ଭଲ ଅର୍ଥ ଲାଭ ହେବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଅଛି, ଯାହାକି ଏହି ସମୟ ଅବଧି ମଧ୍ୟରେ ଦଳ ବଦଳାଇବା ସହିତ ଆପଣଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ଶୁଭ ସମୟ ଥିବାରୁ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବା ସହିତ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଶୁଭ ସମୟ ଥିବାରୁ ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଭୂମି ମଧ୍ୟ କିଣିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ କୌଣସି ସନ୍ତାନ ଜନିତ ଶୁଭ ଖବର ପାଇବାର ମଧ୍ୟ ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧୁବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ ଏବଂ ମାଆ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଏହି ସମୟରେ ଆର୍ଥିକ ଉନ୍ନତି ହେବ, ଯାହାକି ପୂର୍ବରୁ ଥିବା ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଏହି ସମୟରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି, ଯାହାଫଳରେ କି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ମନରେ ଧାର୍ମିକ ଭାବନା ଉଦ୍ଦୀପନ ହେବ, ବିନା ସ୍ୱାର୍ଥରେ ଅନ୍ୟର ସାହାଯ୍ୟ ମଧ୍ୟ କରିକି ଖୁସି ଅନୁଭବ କରିବେ। କ୍ୟାରିୟର ଏବଂ ଚାକିରି ଦିଗକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ବୃଦ୍ଧି ହେବ ଏବଂ ଆପଣଙ୍କର ଭଲ କାର୍ଯ୍ୟ ଦେଖି ଆପଣଙ୍କ ବରିଷ୍ଠ ଅଧିକାରୀ ଏବଂ ସହକର୍ମୀମାନେ ଆପଣଙ୍କୁ ପ୍ରଶଂସିତ କରିପାରନ୍ତି। ଶୁଭ ସମୟ ଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା
ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଏହି ସମୟ ଅବଧି ମଧ୍ୟରେ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ସନ୍ତାନମାନଙ୍କ ଠାରୁ ଶୁଭ ଖବର ପାଇବା ଦ୍ୱାରା ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି, ଯାହାକି ବେପାର ବାଣିଜ୍ୟର ଆଶା ଠାରୁ ଅଧିକ ଫଳ ପାଇବେ। ଶୁଭ ସମୟ ଥିବାରୁ ଆପଣଙ୍କର ଏହି ସମୟ ଅବଧି ମଧ୍ୟରେ ନିଜର ପୌତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣଙ୍କ ଆଖପାଖରେ ସୁଖ ଏବଂ ସୁବିଧା ବାତାବରଣ ରହିବ ଏବଂ ଆପଣଙ୍କର କାର୍ଯ୍ୟ ପ୍ରଗତି ଦେଖାଯିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କ୍ୟାରିଅରରେ ବହୁତ ଭଲ ଅଗ୍ରଗତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ସମୟରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ଯାକି ଆପଣଙ୍କ କୁଣ୍ଡଳୀରେ ରହିଅଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ମଙ୍ଗଳଦାୟକ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏହି ସମୟରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଥିବାରୁ ଆପଣଙ୍କୁ କୌଣସି ଖୁସି ଖବର ମିଳିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ଶୁଭ ସମୟ ଥିବାରୁ ନିଜର ବନ୍ଧୁମାନଙ୍କ ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହିପରି ଦର୍ଶକ ବନ୍ଧୁ, ବ୍ୟବସାୟ ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ। ବ୍ୟବସାୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ ଏବଂ ଏହି ସମୟ ଅବଧି ମଧ୍ୟରେ ନୂତନ ବ୍ୟବସାୟ ଆରମ୍ଭ କରିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଶୁଭ ସମୟ ଥିବାରୁ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଏହି ସମୟ ଅବଧି ମଧ୍ୟରେ ନୂତନ ଯାନବାହନ କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିବ। କୁଣ୍ଡଳୀରେ ମହାଲକ୍ଷ୍ମୀ ରାଜଯୋଗର ଶୁଭ ପ୍ରଭାବ ରହୁଥିବା କାରଣରୁ ଆପଣଙ୍କ ଭାଗ୍ୟ ଅଚାନକ ବଡ଼ ପରିବର୍ତ୍ତନ ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ। ଦୀର୍ଘ ଦିନର ଆଶା ଅଭିଳାଷ ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗଟି ଅତ୍ୟନ୍ତ ଶୁଭଦାୟକ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବିଛା ରାଶି। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ଏହି ସମୟରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ଯାକି ଆପଣଙ୍କ କୁଣ୍ଡଳୀରେ ରହିଅଛି। ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ଯୋଗ ରହିଛି। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଭରିବା ସହିତ ଆପଣଙ୍କର ଏହି ସମ୍ପର୍କ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କ ପରିବାରରେ ହସ ଖୁସିର ମହଲ ଲାଗି ରହିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପୌତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଶୁଭ ସମୟ ଥିବାରୁ ଦୀର୍ଘ ଦିନର ଆର୍ଥିକ ସମସ୍ୟା ଦୂର ହେବ। ଆର୍ଥିକ ଉନ୍ନତି ହେବା ସହିତ ଆପଣ ଏହି ସମୟ ଅବଧି ମଧ୍ୟରେ ନୂତନ ଯାନବାହନ କିଣିପାରନ୍ତି ଏବଂ ଏହା ସହିତ କୌଣସି ମୂଲ୍ୟବାନ ଜିନିଷ ମଧ୍ୟ କିଣିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହି ରାଶିର ବ୍ୟକ୍ତି ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହୋଇପାରୁନି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ସ୍ଥିର ହେବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିବିଶେଷଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ସମାପ୍ତ ହେବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ଶୁଭ ସମୟ ଥିବାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ତେବେ
ଦର୍ଶକ ବନ୍ଧୁ କହି ରଖୁଛି ଯେ ଆପଣଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗଟି ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁ ରାଶିର ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ମହାଲକ୍ଷ୍ମୀ ରାଜଯୋଗର ଶୁଭ ପ୍ରଭାବ ପଡ଼ିଥାଏ ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଅଚାନକ ବଡ଼ ପରିବର୍ତ୍ତନ ଆସିଥାଏ, ଯାହାକି ଦର୍ଶକ ବନ୍ଧୁ ଏବେଠାରୁ ଆପଣଙ୍କ ଭାଗ୍ୟରେ ମଧ୍ୟ ଅନେକ ପ୍ରକାର ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଦୁଃଖ କଷ୍ଟ ସମସ୍ୟା ମଧ୍ୟ ଦୂର ହେବ, ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତେବେ ଶ୍ରଦ୍ଧାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ଆପଣଙ୍କ ପାଇଁକି ଶୁଭଦାୟକ ରହୁ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଏହି ସମୟରୁ ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଅଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଦୀର୍ଘ ଦିନର ଆର୍ଥିକ ସମସ୍ୟା ଦୂର ହେବ, ଏବେଠାରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଶୁଭ ସମୟ ଥିବାରୁ ବ୍ୟବସାୟ ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ ଏବଂ ଏହି ସମୟ ଅବଧି ମଧ୍ୟରେ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଶୁଭ ସମୟ ତେଣୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ, ଦୀର୍ଘ ଦିନର ସମସ୍ୟା ଦୂର ହେବ। ସେହିପରି ଦର୍ଶକ ବନ୍ଧୁ ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଲୋନ୍ କରଜ ସମସ୍ୟା ମଧ୍ୟ ସୁଝି ଦେବା ପାଇଁ ସକ୍ଷମ ହେବେ। ଏହି ସମୟ ଅବଧି ମଧ୍ୟରେ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ନିଜର ଜୀବନସାଥୀଙ୍କ ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପୌତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଯେଉଁମାନେ ଦୀର୍ଘ ଦିନ ହେଲାଣି ବିଦେଶରେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ତେବେ ଆପଣଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରା ହେବା ପାଇଁ ଯାଉଛି, ଯାହାକି ଆପଣଙ୍କୁ ବିଦେଶରୁ ପାଠ ପଢ଼ିବା ପାଇଁ ଚାକିରି କରିବା ପାଇଁ ସୁଯୋଗ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ କହି ରଖୁଛି ଯେ ଆପଣଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟ ବଦଳିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତେବେ ଶ୍ରଦ୍ଧାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହୁ। ତେବେ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିଅଛି। ଏହି ସମୟରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଏବେଠାରୁ ଆପଣଙ୍କ ସାଥ ଦେବା ପାଇଁ ଯାଉଛି ଏବଂ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସେହିପରି ଦର୍ଶକ ବନ୍ଧୁ ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ଦୀର୍ଘ ଦିନ ଧରି ଚାଲି ରହିଥିବା ସମସ୍ୟା ଦୂର ହେବ, ଯାହାକି ଏବେଠାରୁ ଆପଣଙ୍କ ପରିବାରରେ ହସ ଖୁସିର ମହଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ ମନ ରଖନ୍ତୁ, ନିଶ୍ଚିତ ଭାବେ ଆପଣ ନିଜର ପିତାମାତାଙ୍କ ମାର୍ଗରେ ଚାଲନ୍ତୁ, ଯାହାକି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ, ବନ୍ଧୁମାନଙ୍କ ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ କୃତଲାଭ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ଶୁଭ ସମୟ ଥିବାରୁ ଯେଉଁମାନେ ଦୀର୍ଘ ଦିନ ହେଲାଣି ବିଦେଶରେ କୌଣସି ବେପାର କରିବା ପାଇଁ ଚାହୁଁଥିଲେ ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଆପଣଙ୍କୁ ବିଦେଶରେ ବେପାର କରିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ପ୍ରେମ ସମ୍ପର୍କରେ ମଧୁରତା ଭରିବା ସହିତ ଆପଣଙ୍କର ଏହି ସମ୍ପର୍କ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବ। ସେହିପରି ଦର୍ଶକ ବନ୍ଧୁ ଏହି ରାଶିର ଯେଉଁମାନେ କି ଦୀର୍ଘ ଦିନ ହେଲାଣି ଚାକିରିର ଅପେକ୍ଷାରେ ଥିଲେ ତେବେ ଆପଣଙ୍କର ଅପେକ୍ଷା ଅନ୍ତ ଘଟିବା ପାଇଁ ଯାଉଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୋଗ ରହିଅଛି। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ, ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ଶୁଭ ସମୟ ଥିବାରୁ ଆପଣଙ୍କର ଅତ୍ୟନ୍ତ ହସ ଖୁସିରେ ସମୟ ବିତିବ, ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ କହି ରଖୁଛି ଯେ ଆପଣଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗର କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତେବେ ଶ୍ରଦ୍ଧାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି,
ଯାହାକି ମାଆ ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ଆସୁଥିବା ସମୟ ଆପଣଙ୍କ ପାଇଁକି ଶୁଭଦାୟକ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମୀନରାଶି। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟ ଅବଧି ମଧ୍ୟରେ ଦୀର୍ଘ ଦିନ ଧରି ଚାଲି ରହିଥିବା ସମସ୍ୟା ଦୂର ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଶୁଭ ସମୟ ଥିବାରୁ କର୍ମକ୍ଷେତ୍ରରେ ବହୁତ ଭଲ ଉନ୍ନତି ଆସିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବେପାର ବାଣିଜ୍ୟରେ ଉନ୍ନତି ହେବା ସହିତ ବହୁତ ଭଲ ଅର୍ଥ ଲାଭ ହେବ। ଶୁଭ ସମୟ ଥିବାରୁ ପରିବାରରେ ହସ ଖୁସିର ମହଲ ଲାଗି ରହିବ। ଏହି ସମୟ ଅବଧି ମଧ୍ୟରେ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣ ଏହି ସମୟ ଅବଧି ମଧ୍ୟରେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ବ୍ୟବସାୟରେ ନିଜର ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଏହି ସମୟରେ ଆପଣ ଯଦି ପୁଞ୍ଜି ବିନିଯୋଗ କରନ୍ତି, ଆପଣଙ୍କୁ ଆଗାମୀ ସମୟରେ ପ୍ରଚୁର ଲାଭ ମିଳିବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପୌତୃକ ସମ୍ପତ୍ତିର ଲାଭବାନ ହୋଇପାରନ୍ତି। ଶୁଭ ସମୟ ଥିବାରୁ ନୂତନ ଯାନବାହନ କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଆପଣଙ୍କୁ ନିଜର ସନ୍ତାନମାନଙ୍କଠାରୁ କୌଣସି ଖୁସି ଖବର ପାଇବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି, ଯାହାଦ୍ୱାରା କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କୁ ଏହି ସମୟରେ ଦୀର୍ଘ ଦିନର କୌଣସି ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ କରିବେ ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ରହିଛି। ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଖୁବ୍ ଶୀଘ୍ର ଆପଣଙ୍କର ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ସମୟରେ ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହୁଥିବା ସହିତ ମାଆ ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧୁଆ ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମାଆ ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମାଆ ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏତେ ଥିଲା ସବୁ ଭାଗ୍ୟଶାଳୀ ରାଶି ଯାହା ଉପରେ କି ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି। ତା ସହିତ ମାଆ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହୋଇଥାଉ, କମେଣ୍ଟ ବକ୍ସରେ ଜୟ ମାଆ ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମାଆ ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ଆସୁଥିବା ସମୟ ଆପଣଙ୍କ ପାଇଁକି ଶୁଭଦାୟକ ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।